ବିଶ୍ୱରେ ଏମିତି କିଛି ପରମ୍ପରା ଓ ପ୍ରଥା ରହିଆସିଛି ଯାହା ଲୋକକଥା ଓ ବିଶ୍ୱାସ ଆଧାରରେ ବର୍ଷ ବର୍ଷରୁ ପ୍ରଚଳିତ, କିନ୍ତୁ ବାସ୍ତବିକ ସମାଜ ପାଇଁ କ୍ଷତିକାରକ। ଏଇ ଯେମିତି ଷଣ୍ଢ ଲଢ଼େଇ, ଏହା କେତେ ମାରାତ୍ମକ ହୋଇପାରେ ତାହାର ଅନେକ ନଜିର ରହିଛି। ତଥାପି ଏହାର ପ୍ରଚଳନ ଉପରେ ଅଙ୍କୁଶ ଲାଗିପାରୁନି, କାରଣ ସମାଜ ଶିକ୍ଷିତ ହେବା ପରେ ମଧ୍ୟ ସମ୍ବେଦନଶୀଳ ହୋଇପାରୁନାହିଁ, ତାହା ହିତ ଦୁଃଖ। ପଶୁଙ୍କ ପ୍ରତି ଆତ୍ମୀୟତା ବଦଳରେ କଠୋରତା ଏବଂ ନିଜ ମନୋରଞ୍ଜନକୁ ସର୍ବୋପରି ରଖିବା ଦୁର୍ଭାଗ୍ୟଜନକ ନୁହେଁ କି? ଏମିତିକି ସ୍ପେନ୍ର ରାଷ୍ଟ୍ରୀୟ ଖେଳର ଏହା ମାନ୍ୟତା ମଧ୍ୟ ପାଇଛି। ହେଲେ ଭାରତ, ଯେଉଁଠି ଗୋମାତାକୁ ପୂଜା କରାଯାଏ, ଅନ୍ତତଃ ଏ ମାଟିରେ ପଶୁ ଲଢ଼େଇର ଦୃଶ୍ୟ ଆଦୌ ଶୋଭା ପାଏ ନାହିଁ। ନିକଟରେ ମଧ୍ୟପ୍ରଦେଶର ଖରଗୋନ୍ ଜିଲ୍ଲାର ମଣ୍ଡଳେଶ୍ୱରଠାରେ ଷଣ୍ଢ ଲଢ଼େଇର ଏମିତି କିଛି ଚିତ୍ର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହା ବେଶ ଯନ୍ତ୍ରଣାଦାୟୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଝାବୁଆରେ ଦୀପାବଳି ପରଦିନ ଷଣ୍ଢ ଲଢ଼େଇ କରିବାର ଏ ପରମ୍ପରା ଏକ ପ୍ରହସନ ଭଳି ମନେ ହୁଏ। ଯାହାକୁ ଦେଖିବା ପାଇଁ ଆଖପାଖ ଗାଁର ହଜାର ହଜାର ଲୋକ ରୁଣ୍ଡ ହୁଅନ୍ତି। ଷଣ୍ଢମାନଙ୍କ ପଛ ଗୋଡ଼ରେ ବନ୍ଧା ଯାଇଥିଲା ବେଡ଼ି, ମଣିଷ ହାତରେ ରହିଥିଲା ସେମାନଙ୍କୁ ନିୟନ୍ତ୍ରଣ କରିବାର ଦୌଡ଼ି। ମାଟିରେ ଶୋଇଥିଲେ ଲୋକେ, ଆଉ ଜୋର ଜବରଦସ୍ତ ଷଣ୍ଢମାନଙ୍କୁ ଘୋଷାରି ଘୋଷାରି ମଣିଷ ପିଠିରେ ଚଲା ଯାଉଥିଲା। ଏମିତି କଲେ କାଳେ ମନସ୍କାମନା ପୂର୍ଣ୍ଣ ହେବାର ଅଗାଧ ବିଶ୍ୱାସ ରହିଛି ଲୋକଙ୍କ ମନରେ। ଏତିକିରେ ସରିଯାଏନି ନିଷ୍ଠୁରତା, ତାପରେ ଚାଲେ ଭୀଷଣ ଷଣ୍ଢ ଲଢ଼େଇ। କଥା କହିବାକୁ ଅସମର୍ଥ ପଶୁଙ୍କୁ କିଭଳି ପରମ୍ପରା ନାଁରେ ଜୋର ଜବରଦସ୍ତ ଅତ୍ୟାଚାର କରାଯାଉଛି, ଇଏ ତାର ଆଉ ଏକ ନଗ୍ନ ଚିତ୍ର ନୁହଁ କି? ପୂର୍ବରୁ ଗୋଆରେ ଷଣ୍ଢ ଲଢ଼େଇର କିଛି ଚିତ୍ରକୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।